ହାଇ ହ୍ୟାଲୋ ଜୟ ଜଗନ୍ନାଥ ଶୁଭ ସକାଳ। ଆଜି ଆମ ଗାଁରେ ସରସ୍ୱତୀ ପୂଜା। ଆଉ ଏବେ ମୁଁ ବ୍ରସ୍ କରି ଯାଉଛି। ପୂଜା ଯେହେତୁ କଳସୀ ଯାତ୍ରା ଆଜି ଟିକେ ରାସ୍ତାକୁ ଆମେ ଦେଖିଯିବା ପୂଜା ମଣ୍ଡପ ପାଖକୁ। ଗାଁରେ ଯେଉଁ କୌଣସି ପୂଜା ହଉ, ଯେମିତିକି ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର, ସବୁ ପୂଜା ପଢ଼ିଲା ଟାଇମ୍ରେ ବହୁତ ଖୁସି ଲାଗେ ଏଇଥିପାଇଁ ଯେ ସ୍କୁଲ ଛୁଟି ହୁଏ। ମୁଁ ବ୍ରସ୍ କରି ଚାଲିଲି, ମାମା ସେଠି ତାଙ୍କର ରୋଷେଇ ଚାଲିଛି। ଏମିତି ବିଭିନ୍ନ ପ୍ରକାର ପର୍ବପର୍ବାଣିରେ ବହୁତ ଖୁସି ଲାଗେ। ସ୍କୁଲରେ ବି ପୂଜା ଥାଏ ନା, ସରସ୍ୱତୀ ପୂଜା, ବହୁତ ବଢ଼ିଆ ଲାଗେ। ଏ ଆଳୁ ଗଛ, ସେଠି କୋବି ରୁଆ ଯାଇଥିଲା ଆଳୁ ଜାଗାରେ, ସେସବୁ ଆମେ ଖାଇସାରିଲୁଣି, ସେଥିପାଇଁ ଆଳୁ ଦିଆଯାଇଛି। ସରକାର କ'ଣ ଆଳୁ ରୋଇବା ପାଇଁ ଦେଇଥିଲେ, 100 ଟଙ୍କା ଲେଖା ଦେଲେ, କେତେ କିଲୋ ଦଉଥିଲେ ଖାଇବା ଆଳୁ, ସେଗୁଡ଼ାକ ଆମେ କାଟିକି ଲଗେଇ ଦେଇଛୁ। ଏଠି ଗୋଟାଏ କୋବି ଅଛି, ପତ୍ର କୋବି ୟାକୁ କୁହାଯାଏ। ଏଇଟା ବାଇଗଣ ଗଛ ମୁଁ ଲଗେଇଥିଲି। ଯେତେବେଳେ ଗୋଟେ ଗଛରୁ ଫୁଲ ଫୁଟେ ମୋତେ ବହୁତ ଖୁସି ଲାଗେ, କାହିଁକିନା ସେଟା ମୁଁ ନିଜେ ଲଗେଇଛି। ପରିଶ୍ରମ କଲେ ମିଠା ହେଇଥାଏ, ଫଳ ବୋଲି ଯେଉଁ କୁହାଯାଏ, ସେଇଟା ପାଇଛି। ଏଠି କଦଳୀ ଗଛ ଲଗେଇଛି, କଦଳୀ ଗଛରେ ଫେଣା ଦେଲାଣି କଦଳୀ। ବିଭିନ୍ନ ପ୍ରକାର ଏମିତି ଗଛ ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ। ସେମିତି ଆମ ଗୋଠ ଆଡ଼େ ବି ମୁଁ ଲଗେଇଛି ଆମ୍ବ ଗଛ, ଏମିତି ବିଭିନ୍ନ ପ୍ରକାର। ଆହୁରି ଆପଣମାନଙ୍କୁ ପନିପରିବା କିଛି ଦେଖାଉଛି, କ'ଣ କ'ଣ ବାରିରେ ଲଗାଯାଇଛି। ମାମାହାର ବଗିଚାରେ ସେ ଏମିତି ବିଭିନ୍ନ ପ୍ରକାର ପନିପରିବା ଲଗେଇଛି। ସମସ୍ତେ ଆମ ଗାଁରେ ସମସ୍ତଙ୍କର ଥାଇପାରେ, କିନ୍ତୁ ମୁଁ ଯେଉଁ ଗଛ ଲଗେଇଛି ସେ ଗଛକୁ ଆପଣଙ୍କୁ ସେୟାର କରୁଛି। କେମିତିକା ଭିଉ ଆସିଛି ଦେଖ। ବାରିଆଡ଼େ ଆମର ବିଭିନ୍ନ ଜାଗାରେ ଲଗାଯାଇଛି, ଯେମିତିକି ସିଏ ତା ଜାଗାରେ, ସେ ଆ ଜାଗାରେ ଲଗେଇଛନ୍ତି। ଏଇଟା ଆମ ରସୁଣ ଲଗେଇଛୁ, ଉଲି ଲଗେଇଛୁ, ଦୁଇପଟି ମୁଁ ଲଗେଇଛି। ଆମର ମାଲରେ ଦିଆଯାଏ ପାଣି, ପାଇପ୍ ଲଗେଇବାକୁ ପଡ଼େନି। କେତେ ସହଜରେ ପାଣି ଛାଡ଼ିଦେଲେ କୁହଠୁ ଆସେ। ମୋତେ ବହୁତ ଭଲ ଲାଗେ। ବହୁତ ଖରା ବି ହେଇଗଲାଣି, ସେଥିପାଇଁ ପାଣି ବି ଶୁଖିଯାଇଛି। ଉଲି ଗଛରୁ ପାଣି ଦେବାକୁ ପଡ଼ିବ। ମୁଁ ଯାଉଛି ଏବେ, ଗଛଠୁ ବି ଆସିବି, ଥଣ୍ଡା ବି ମୋତେ ହେଇଯାଇଛି। ପୂଜାଠୁ ଆସିବା ଆପଣମାନଙ୍କୁ ସେଇଠି ମୁଁ ଦେଖାଉଛି। ବ୍ରସ୍ ଘଷି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆମ ଗାଁରେ ପୂଜା ସବୁ। ମୁଁ ବିଭିନ୍ନ ପ୍ରକାର ଗଛ ଲଗେଇଛି। ଶାଗ ଏଇଠି ଲଗାଯାଇଥିଲା, ଶାଗ ବି ଆମେ ଖାଇ ଦେଇଛୁ। ମୁଁ ଏଠି ବିଟ୍ ଲଗେଇଛି, ଛୋଟିଆ ଛୋଟିଆ ଗଛ ହେଇଗଲାଣି। ଗାଜର ବି ଲଗେଇଛି, ଗାଜର ଏତେ ଉଠିନି, ଛୋଟ ଛୋଟ ହେଇଛି ଗଛ। ଆପଣଙ୍କୁ ବଡ଼ ହେଲେ ଦେଖେଇବି। ଛୋଟିଆ ଛୋଟିଆ ହେଇଛି, ଛୋଟ ଛୋଟ। ମ୍ୟାଗିରେ ପକେଇଲେ ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ, ସେଥିପାଇଁ ମୁଁ ଲଗେଇଛି। ଇଏ ଆମ ବାରିର ଭିଉ। ଏବେ ଆମେ ଯିବା, ରାସ୍ତା ଆଡ଼କୁ ଯିବା। ଥଣ୍ଡା ହେଇଗଲାଣି, ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ। ଯିବା ଆଜି ଜଗା ଭାଇ ଘରୁ ମେଡ଼ିସିନ ଗୋଟେ ଆଣିବା ଭାରି।
देह खराब हो ना बढ़े। ब्रश कर सारी आपण मानक मु आम पूजार डेकोरेशन देखौछि। A few moments later. कलसी यात्रा स्टार्ट हो गलानी आपण मानकु देखौछि। गाँव सरस्वती कलसी यात्रा कलसी यात्रा आरंभ हो गलानी। ମୁଁ ବି ସାହାଯ୍ୟରେ ଅଛି ଆମ ଗାଁରେ ଦେଖିଲି ଆପଣମାନଙ୍କୁ କଳସୀ ଯାତ୍ରାର ଗଲାବେଳକୁ ସାହାଯ୍ୟ କରିଛି। ତାଙ୍କ ଘରେ କେହି ନାହାନ୍ତି, ବାବା ଯାଇଛନ୍ତି କାମ କରି। ସାହିଲ ଟିକେ ହାଏ କରିଦେଲେ। ମାମା ମାମା ହାଏ ଟିକେ କରିଦିଅ କହୁଛନ୍ତି କାହାକୁ ଦେଖାଉଛ ସେ ଟିକେ ଜାଣିପାରୁନାହାନ୍ତି। ଆଉ ଆପଣମାନଙ୍କୁ ମୁଁ ଆମ ଘର ପାଖକୁ ଯାଉଛି। ଆପଣମାନଙ୍କୁ ଆମେ ଯିବୁ ଏବେ ଝିଅ ସହିତ। ଝିଅ ଟିକେ ହାଏ କରିଦେ, ଏମିତି କରିଦେ, ଏମିତି କହ। ଆମେ ଯାଉଛୁ ଦାଣ୍ଡ ଆଡ଼େ, ଆସନ୍ତୁ ଯିବା। ଏ ଭାଉଜ ଯିଏକି ତାଙ୍କ ଟ୍ୟୁସନ୍ ସାରିକିନା ପୂଜା ଓ ଝିଅ ଖୁସି। ଚପଲ ଯା ପିନ୍ଧିବୁ, ଚପଲ। ଗାଧିନି ତ ଚପଲ କୁଆଡେ ଗଲା? ମୁରି ହେଇକିନା ରହିଛି। ନା କିଡ଼ା ଡାକୁଛ? କିଡ଼ା ଡାକିଲୁ? କିଡ଼ା? ଶୁଭ ସକାଳ। ତ ଚପଲ ଯା ପିନ୍ଧି ହେଇଛି। ଭାଉଜ ଦେଲେ ଭୋଗ ତାଙ୍କ ଟ୍ୟୁସନରେ। ସରସ୍ଵତୀ ପୂଜା ଆଜି ତ, ସେଥିପାଇଁ ଝିଅକୁ ଡାକିଲି ଭୋଗ ଖାଇ ନାହିଁ କଲା। ଖାଇଛି ବୋଲି କହିଲା। କହୁଛି ପୂଜା ମଣ୍ଡପ ଠିକ କେତେବେଳେ ଯିବ? ମୁଁ ଖାଇସାରି ଆପଣଙ୍କୁ ପୂଜା ମଣ୍ଡପ ଡେକୋରେସନ ଦେଖାଉଛି। A few moments later. ଏଇଠି ଆମ ଭାଉଜ ଝୁଣ୍ଟି ଦଉଛନ୍ତି। ହାଇ ଟିକେ କରିଦିଅ। ଫୁଲଟା ଯେମିତି ତେହେଡିଆ ଭଳିଆ ହେଇଛି। ଫୁଲ ଏଟା ପୁଣି କୁହାଯିବ ଫୁଲଟାକୁ। ଆସିଯିବା ମହାପୁର ଦେଖ ସବୁ ପୁରା ଫିଟ୍। କୁଆଡେ ପୂଜା ସରିଲାଣି? କେମିତି ଫିଲ୍ ହଉଛି? ଭଲ ଫିଲ୍ ହଉଛି। ଭଲ ଲାଗୁଛି ଆଜି ପୂଜାରେ। Oh my God.
ଗାଡ଼ି ଖେଳୁଛି। ସରସ୍ୱତୀ ପୂଜା ମା ତାଙ୍କ ଡେକୋରେସନ୍ ହାଇ ଟିକେ କରିଦେ ଖବର ଦିଦି ଯିବା ବେଲେ ପୂଜା ମୁଣ୍ଡିଆ ମାରିଦେ ଆପଣମାନଙ୍କୁ ଆମ ହାଡ଼େ ଯିବା ସରସ୍ୱତୀ ମାତାଙ୍କ ଡେକୋରେସନ୍ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ରାସ୍ତାରେ ସନ୍ଧ୍ୟାରୁ ଅଧା ଝୁଣ୍ଟି ଦେଇଛନ୍ତି କୁକୁରଟା ପଛ ଆଡ଼ିକିନା ଚାଟିଲା ନା ଲୋକ ଜାଣି ପାରୁନାହାନ୍ତି। ଭବ ଆଉ ହନିର ମାତାଶ୍ରୀ ହାଇ ଟିକେ କରିଦିଅ ଗାଇସ୍ ମାନଙ୍କୁ ସେ ଖାଲି ସ୍ମାଇଲ୍ ଖାଲି ଗୁଚ୍ଛା ଗୁଣ୍ଡା କରୁଛନ୍ତି। ତୁ ଟିକେ ହାଇ କରିଦେ ଭବରେ ଟିକେ କରିଦେବା ମତେ କରିବା କରିଦବା ପାଇଁ ବହୁତ ଭଲ ଲାଗେ। ଭବର ହେଇଗଲା। ଆଉ କୁଆଡ଼େ ଯିବା ଏବେ କୁଆଡ଼େ ଆମେ ଯିବା ଟିକେ ଯିବା ସାଇଡକୁ ମନେ ପଚାରୁଛି କୁଆଡ଼େ ଯିବା ବୋଲି। ନାନୀ ହେଠୁ ଯିବ କି ହଉ ମୁଣ୍ଡ ଆଡ଼େ ଯିବା ହଉ ମୁଣ୍ଡ ଆଡ଼େ ବୁଲିଯିବା ଆସେ ବୁଲିଯିବା। ସେଇ ଋତୁରେ ଲାଗେ ସତରେ ମୋ ମନରେ ପ୍ରେମ କି ମାରିଲା ପ୍ରେମ ହେଲା ହଲେ ହଲେ ହେଇଗଲା ସାତ ରାଗ ସାତ ସୁର ମୋ ମନରେ ଭରିଗଲା। ଏବେ ଆମେ ସାହେଲକୁ ଆସିଲୁ। ଆମ ଘରଟେ ଦେଖବା ସାହେଲରୁ ଆସିକି ବୁଲିକି ବାହାରିଲୁ। ଆସିଗଲେଣି କଳସୀ ନେଇକି। ଏବେ ଝିଅ କହୁଛି ଆମଠୁ ଆମେ ଦେଖିବା ଯିବା ବାହାରି। ସେ କହିଲାରୁ ଆମେ ଏବେ ଯିବା ବାହାରି। ଏଠି ଆମ ରାସ୍ତାକୁ ଆସିଲେ ମନ୍ଦିର ସ୍ମାଇଲ୍ ଦେଖିଲେ। ସେ ମୁଣ୍ଡରୁ ଆସିଲେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଗାଧେଇ ଯାଉଛି। ଗାଧେଇ ସାରିଲା ପରେ ଦର୍ଶନ କରିଯିବି। ଆପଣଙ୍କୁ ସବୁ ଭିଡ଼ିଓ ଦେଖାଉଛି। ଆପଣଙ୍କ ମାନେ ଏମିତି ହିଁ ମୋ ସହିତ ରୁହନ୍ତୁ। ଗାଧେଇକି ଆସୁଛି। A few moments later. ଗାଧେଇକି ଆସିଗଲି। ଖାଇବି ନେଲିଣି ଆପଣମାନଙ୍କୁ। ଏବେ ଆସିଛନ୍ତି ଆମେ ଭାଉଜକୁ ମୁଁ ଗାଧି ନେଇଛି। ଏବେ ଭାଉଜ ହେକା ଖାଇଲେଣି ମୁଁ ବି ଖାଇ ନେଇଛି। ପଖାଳ ଭାତ କଣ ହେଇଛି ଭାଉଜ? ଚଣା ଶାଗ ଯେ କଣ କଣ ଖାଉଛ? କୁସୁଳା ଶାଗ ବାଇଗଣ ଚୁକ୍ଟାରେ ଡାଲି ଭଜା ଥିଲା ଆମେ କିନ୍ତୁ ଖାଇସାରିଲୁ ନା ନାଗ ପଖାଳ ଭାତ ଗରମ ଭାତ। ଓକେ ଆଉ ଝିଅ କୁଆଡ଼େ ଯେ? ଏବେ ସନ୍ଧ୍ୟା ହେଇଗଲାଣି।
ଏବେ ସନ୍ଧ୍ୟାର ଲାଇଟ୍ ଲିଚୁ ଡେକୋରେସନ୍ ଏଠି ଭାଉଜ ଆଉ ନାନୀ ହେକା ଅଛନ୍ତି ଦେଖନ୍ତୁ। ଟିକେ କରିଦିଅ ଭାଉଜ। ଭଲ ଅଛ? ହାଇ ଟିକେ କରିଦେ। ଲାଜ ହେଇଯାଉଛି ତମାନେ ହାଇ ଟିକେ କରିଦିଅ। ଆମ ଗାଁରେ ସରସ୍ୱତୀ ପୂଜା ଦେଖି ଆସନ୍ତୁ। ଇଏ ଆମର ଡେକୋରେସନ ହେଇଛି ସରସ୍ୱତୀ ପୂଜାର। ଆସନ୍ତୁ ଲାଇଟ୍ ଆଡେ ଦେଖିବା। ଦେଖନ୍ତୁ ଗେଟ୍ ଟା କେଡ଼େ ଭଲ ଭାବେ ସଜେଇ ହେଇଛି। ଅଧା ଲାଇଟ୍ ଜଳୁଛି ଅଧା ଲାଇଟ୍ ନୁହେଁ। ଆପଣଙ୍କୁ ଦେଖେଇ ନଉଛି। ଏବେ ଆମର ନାମ ଚାଲିଛି ନା ସବୁ ବାହାରେ ବୁଲୁଛନ୍ତି ପିଲାମାନେ ସବୁ ଠିଆ ହେଇଛନ୍ତି। ଯେହେତୁ ଗାଁରେ ଗୋଟେ ପୂଜା ହାଇ ଟିକେ ଏମିତି କରିଦିଅ। ହେଲେ ଭଲ ହେଇଥିବ। ଏମିତି ଗୋଟେ ପୂଜା ଆସେ ଯେମିତିକି ଯେଉଁ କମିଟିରେ ଯେଉଁ ପିଲା ସେମିତି ଆସିକିନା ରୁହନ୍ତି। ଗାଁଟା ଗୋଟେ ଚହଳ ଏମିତି ସୃଷ୍ଟି ହୁଏ କି ଗାଁଟା ଗୋଟେ ଯାତ୍ରା ଟାଇପ୍ର ହେଇଛି ସେମିତି। ଆପଣମାନଙ୍କୁ ଏଇ ନାମ ଆମର ସଂକୀର୍ତ୍ତନ ହେଉଛି ଆମ ଗାଁରେ ନାମ କରୁଛନ୍ତି ଯେମିତିକି ଅଜା ଏମିତି ସବୁ ଅଛନ୍ତି ଆଉ ନାମ ଚାଲିଛି ସରସ୍ୱତୀ ପୂଜାର। ନନା ମାମା ବସିଛନ୍ତି ଏଇଠି ପାଇପ୍ ନଉଛନ୍ତି ରୋଷେଇ କରିବା ପାଇଁ। ସମସ୍ତେ ଏମିତି କେକା ପିଣ୍ଡାରେ କି କୋଉଠି ବସିଛନ୍ତି ଆଉ। ଘରୁ କଣ ଆଜି ବାଜି ଦଣ୍ଡ ଦେଖିଯିବ? ହ୍ୟାଲୋ କାଲି ଆମ ଗାଁରେ ବାଜି ଦଣ୍ଡ ଭିଡ଼ିଓ ବନାଯିବ। କ୍ରିକେଟ ଲଭର ମାନେ ଦେଖନ୍ତୁ ଏମାନେ ସବୁ କ୍ରିକେଟ ଲଭର। କେମିତି ଲାଗିଲା ସବୁ ଭିଡ଼ିଓ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ। ଏଇଠି ରହୁଛି ନମସ୍କାର। ଜୟ ଜଗନ୍ନାଥ।